ନାଲିନା ପାଣିଗ୍ରାହୀ କୋଉଠୁ ଆସିଛନ୍ତି ଆପଣ ମୋ ବାପର ମାଲକାନଗିରି ମୁଁ ବାହା ହେଇଛି ଖୋର୍ଦ୍ଧାରେ ରହୁଛି ପୁରୀରେ ଅଠନଳା ହଉ ଆପଣ ସୌଭାଗ୍ୟ ପୁରୀରେ ଆସି ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି ନା ଯେତେବେଳେ ସମୟ ମିଳିଲା ମୋ ଜୀବନ ହେଉଛି କର୍ମମୟ ଜୀବନ ମୁଁ ଜଣଙ୍କ ପାଖରେ ରହିକି କାମ କରୁଛି ଜଗନ୍ନାଥ ମୂର୍ତ୍ତି ମୁଁ ତିଆରି କରୁଛି ତେଣୁକରି ସବୁବେଳେ ତ ଆସି ହେଉନି ଏମିତି ସପ୍ତାହରେ ଆସିବା ଆଉ କ'ଣ ଦରକାର ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି ତାଙ୍କ ପ୍ରତିଛବି ତାଙ୍କର ବିଗ୍ରହ ଭିତରେ ଆପଣଙ୍କ ଭକ୍ତିର ସମ୍ପର୍କ ରହୁଛି ପ୍ରତ୍ୟେକ ଦିନ କହିଲେ ଆପଣ ଜଗନ୍ନାଥଙ୍କ ସହିତ ଅଛନ୍ତି ତେଣୁ ଆସିବା ଆଉ କ'ଣ ଦରକାର ଆଖି ତ ଦେଖୁଛି ଜଗନ୍ନାଥଙ୍କର ମୂର୍ତ୍ତି ଆଖି ତ ଦେଖୁଛି ଜଗନ୍ନାଥଙ୍କର ବିଗ୍ରହ ଆଖିରେ କାହିଁ ଆସିଗଲା ଲୁହ ତାଙ୍କୁ ହିଁ ଡାକିକି ମୁଁ ସବୁକିଛି ପାଇଛି ତେଣୁକରି ସବୁକିଛି ପାଇକି ମୁଁ ପୁଣି ହରେଇବାକୁ ବସିଛି ମୋ ସ୍ୱାମୀ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ ମୁଁ ଏକା ହେଇଗଲି ସଦାବେଳେ ମୋ ଛୋଟ ପୁଅ ଟିକେ ଧରିକି ମୁଁ ଏଠି ରହିଛି ତେଣୁକରି ମୁଁ ଗୋଟେ ଘର ତୋଳୁଥିଲି ଯାଇକି ଗାଁରେ ଗୋଟେ ଘର ତୋଳୁଛି ଗାଁରେ ଯାଇକି ଆଉ ସେ ଗାଁରେ ଘର ତୋଳୁଛି ଘରଟି ତ ମୁଁ ଛାତ ପକାଇ ପାରୁନଥିଲି ଛାତଟା ଯେତେବେଳେ ପଡ଼ିବାକୁ ଥିଲା ଗୋଟେ ଦିନ ଥିଲା ଛାତ ପଡ଼ିବାକୁ ମୋତେ ସେ ମିକ୍ସଚର୍ ମେସିନ୍ ବାଲା ସମସ୍ତେ ମନା କରିଦେଲେ ଯେ ଆଜି ପକାଇ ପାରିବନି କାଲି ପକାଇବ ମୁଁ ତେଣୁକରି ଠାକୁରଙ୍କୁ ଡାକିଲି ମୁଁ ପ୍ରଭୁ ପ୍ରକୃତରେ ମୁଁ ତୁମକୁ ତ ଗଢ଼ୁଛି ତୁମରି ପାଖରେ ତ ସଦାବେଳେ ମୋ ଲୟ ରହିଛି ଯଦି ପ୍ରକୃତରେ ପ୍ରଭୁ ଥିବେ ତାହେଲେ ମୁଁ ଛାତ କାଲି ମୁଁ ଯେମିତି ହେଲେ ପକାଇବି ରାତି 4:30 ଖଣ୍ଡେ ବାଜିଛି ସେ ନିଜେ ମିକ୍ସଚର୍ ମେସିନ୍ ଓନର୍ ଯିଏ ସେ ଆସିକି ଫୋନ୍ କରିକି କହିଲେ ଯେ ତୁମର କାଲି ପଡ଼ିବ ସେଇ ଗୋଟିକ ମୁଁ ଭାବିଲି ପ୍ରକୃତରେ ପ୍ରଭୁ ଅଛନ୍ତି ମୋ ସାଙ୍ଗରେ ପ୍ରଭୁଙ୍କୁ ସଦାବେଳେ ମୋର ପ୍ରାର୍ଥନା ଏମିତି ସଦାବେଳେ ମୋ ପାଖରେ ଥାଆନ୍ତୁ ଦୁଃଖ କେତେବେଳେ ଆସିଲା ସଂସାର ଭିତରେ ଭଲ ସଂସାର ଥିଲା ହସ ଖୁସି ସଂସାର ଭିତରେ ଦୁଃଖ କେତେବେଳେ ଆସିଗଲା ଆପଣ ଦୁଃଖ ତ ସଦାବେଳେ ସୁଖ ଦୁଃଖ ଲାଗି ରହିଛି ଦୁଃଖଟା ଯେତେବେଳେ ମାନେ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ ସେଇଟା ତ ସବୁଠୁ ବହୁତ ବଡ଼ ଦୁଃଖ ନା ସେଇଥିପାଇଁ ଗୋଟେ ସ୍ୱାମୀଙ୍କୁ ହରାଇବା ପରେ ତାଠୁ ଦୁଃଖ ବଡ଼ ଆଉ କିଛି ନାହିଁ କେବେଠୁ ଆପଣଙ୍କର ଏ ବଡ଼ ଦୁଃଖକୁ ସମ୍ମୁଖୀନ ହେଲେ ଯାହାଦ୍ୱାରା ଆଉ ହେଇଗଲାଣି 4 ବର୍ଷ ହେଲା ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଉ ସେଇଟା ବହୁତ ବଡ଼ ଦୁଃଖ ଆଉ ଠାକୁରଙ୍କୁ ସବୁକିଛି ମାଗିଛି ସବୁକିଛି ମୁଁ ପାଇଛି ସ୍ୱାମୀ ଯିବା ପରେ ପ୍ରଭୁଙ୍କ ହାତକୁ ଧରିଛନ୍ତି ନା ମୁଁ ହଁ ସ୍ୱାମୀ ଯିବା ପରେ ପ୍ରଭୁଙ୍କ ହାତରେ ତ ଏବେ ଚାଲିବାକୁ ପଡ଼ୁଛି ବାଧ୍ୟ ତାଙ୍କୁ ହିଁ ତ ଧରିଲେ ହିଁ ସବୁକିଛି ପାଇବି ଆଉ କ'ଣ କରିବି ଆଉ କେହି ନାହାନ୍ତି ମୋର ସାହା ହଁ ଏ ସାହସ ତ ଧୈର୍ଯ୍ୟ ମହାପ୍ରଭୁ ଦେଉଛନ୍ତି କାହିଁକିନା ଗୋଟେ ପଟେ କ'ଣ କ୍ଷତି ହେଲେ ଆଉ ଗୋଟେ ପଟେ ଲାଭ ମହାପ୍ରଭୁ କରେଇଦେବେ ହଁ ହଁ ସବୁ ପ୍ରକାର ମୁଁ ଏବେ ବର୍ତ୍ତମାନ ଯାହା ଖୋଜୁଛି ତା ବି ପାଉଛି ତା ବି ମୋତେ ଦେଉଛନ୍ତି କାହିଁକି ମିଛ କହିବି ମୁଁ ଯୌତୁକ ପାଇଛି ବି ଢେର ପାଇଛି କିନ୍ତୁ ଏ ଗୋଟିଏ ସୁଖ ଭଗବାନ ଛଡ଼େଇ ନେଇଗଲେ ସେଇଗୁଡ଼ିକ ବେଶୀ ବହୁତ ଦୁଃଖ ଯେ ପ୍ରଭୁ ମୁଁ କ'ଣ କରିଥିଲି ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲେ ହଉ ଅଭିମାନ ଭିତରେ ବି ମହାପ୍ରଭୁ ଆସନ୍ତି ଅଭିମାନ ଥିଲେ ହିଁ ମହାପ୍ରଭୁ ବେଶୀ ଆସିବେ ନା ନାହିଁ ସଦାବେଳେ ସଦାବେଳେ ମୁଁ ବସିଲେ ଉଠିଲେ ସଦାବେଳେ ତାଙ୍କର ହିଁ ଆଉ ତ କିଏ ନାହିଁ ନା ସେଇ ଏକା ସାହା ଭରସା ତେଣୁକରି ତାଙ୍କୁ ଯେତେବେଳେ କରୁଛି ବସିକିରି ସଦାବେଳେ ହିଁ ସେଇ ସ୍ମରଣ ଆସୁଛନ୍ତି ହଉ ଏ ବିଶ୍ୱାସ ଥାଉ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ